Subscribe now and press the bell icon. Never miss an update. ପିଲାମାନେ, ଆଜି ଆମେ ପଢ଼ିବା କ'ଣ ନା ତୁମର ସେହି ପଞ୍ଚମ ଶ୍ରେଣୀ ମାନସାଙ୍କ ବହିରେ ଥିବା ଦ୍ୱିତୀୟ ଚାପ୍ଟରଟି କ'ଣ ହେଉଛି ନା ଚାରି ଗାଣିତିକ ପ୍ରକ୍ରିୟା। ତ ସେଇ ଚାରି ଗାଣିତିକ ପ୍ରକ୍ରିୟାର ତୁମର ନମ୍ବର 10 ପର୍ଯ୍ୟନ୍ତ କରାଯାଇଥିଲା। ତ ଆଜି ଆମେ ନମ୍ବର 11 ପାଖରୁ ଆରମ୍ଭ କରିବା। ତେଣୁ ଯଥାଶୀଘ୍ର ତୁମେ ତୁମର ଖାତା ଏବଂ କଲମ ଧରି ବସିପଡ଼ ଏବଂ ପ୍ରଥମେ କିଛି କରିବା ଦରକାର ନାହିଁ। ମୁଁ ଯେମିତି ବୁଝାଉଛି, ତୁମେ ପ୍ରଥମେ ବୁଝିବ, ତାପରେ ଯାଇକି ତୁମେ ଆମର କ'ଣ କରିବ ନା ସଲ୍ୟୁସନ୍ କରିବ। ମୁଁ ସେଇଭଳି ବି ଅର୍ଥାତ୍ ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ବା ଦୁଇଟି ତୁମକୁ ସେଇଭଳି ତୁମକୁ ଉଦାହରଣ ଦେଇଛି। ତୁମେ ସେଇ ଉଦାହରଣ ନିଜେ କରିବ, ନିଜେ କରିକି ତୁମେ ଦେଖିବ। ବୁଝିପାରିଲ ତ? ପ୍ରଥମେ ଦେଖ, ଆମେ ଆରମ୍ଭ କରିବା। ଦେଖ, ତୁମର ପ୍ରଶ୍ନ କ'ଣ ଦେଇଛି? ସେ କ'ଣ ଦେଲା ନା 200 ଠାରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ, ବିୟୋଗ କଲେ ଡବଲ ଥର ହେଇଯାଇଛି, ତ ବିୟୋଗ ଫଳ 15 ଦ୍ୱାରା ବିଭାଜ୍ୟ ହେବ। ଦେଖ, ସେ କ'ଣ କଲେ? 200 ଠାରୁ ଅତି କମରେ କେତେ ବିୟୋଗ କଲେ, ତାପରେ ସେ କ'ଣ କହୁଛି ନା ବିୟୋଗ ଫଳଟା ତୁମର 15 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଏଠି ବିଭାଜ୍ୟ ଅର୍ଥ କ'ଣ ଆଗେ ବୁଝିବା ଦରକାର। ବିଭାଜ୍ୟର ଅର୍ଥ କ'ଣ ବୁଝିବା ନା ବିଭାଜ୍ୟର ଅର୍ଥ ହେଉଛି ଭାଗ କଲେ ବା ହରଣ କଲେ ଭାଗଶେଷ ଶୂନ୍ୟ ହେବ। ବୁଝିପାରିଲ ମୁଁ କ'ଣ କହିଲି? ମୁଁ ତୁମକୁ କହିଲି, ବିଭାଜ୍ୟର ଅର୍ଥ ଆଗେ ବୁଝିବା ଦରକାର। ଦେଖ, ବିଭାଜ୍ୟର ଅର୍ଥ ହେଉଛି କ'ଣ ନା ଭାଗ କଲେ ବା ହରଣ କଲେ ତୁମର ଭାଗଶେଷ କେତେ ହେବ ନା ଶୂନ୍ୟ ହେବ। ତେଣୁ ମୁଁ ତୁମକୁ, ଦେଖ, ଏଇ ପ୍ରଶ୍ନର ଉତ୍ତର ବାହାର କରିବା ପାଇଁ ଦୁଇଟି ମେଥଡ଼ ତୁମକୁ ମୁଁ କହିପାରିବି। ଦେଖ, ଫାଷ୍ଟ ମେଥଡ଼ କ'ଣ? ଗୋଟେ ପିଲା ସିଧାସଳଖ ସେ ତାର ଗୁଣିକି ମଧ୍ୟ କରିପାରିବ। ଦେଖ, 15 ଗୁଣ 9, ଅର୍ଥାତ୍ 15 ନୂଆ 135, 15 ଦଶା 150। ସିଧାସଳଖ ସେ 15 ଦଶା ବି 150 ଲେଖିପାରିବ। ସେମିତି 15 ଗୁଣ 10 କଲେ କେତେ? 150 ମିଳିଲା। 15 ଗୁଣନ 11 କେତେ? 165। ସେମିତି 15 ଗୁଣନ 12 କଲା, 180 ମିଳିଲା। 15 ଗୁଣନ 13 କଲା, 195 ମିଳିଲା। ତ 195, ବର୍ତ୍ତମାନ ଯଦି 15 ଗୁଣନ 14 କରିବ, ତାହେଲେ 200 ଠାରୁ ପାରେ ଯିବ। କିନ୍ତୁ ଆମର ପ୍ରଶ୍ନରେ କ'ଣ ଦେଇଛି? ଅତି କମରେ କେତେ ବିୟୋଗ କଲେ। ଏଇ ଯେଉଁ କେତେ ବିୟୋଗ କଲେ ଯେଉଁ ଦେଇଛି, ତ ବିୟୋଗ କଲେ ମାନେ ତାର ଅର୍ଥ 200 ଠାରୁ ଯେଉଁ ସଂଖ୍ୟାଟା ବାହାରିବ, 200 ଠାରୁ ନିଶ୍ଚୟ ସାନ ହେଉଥିବ। କ'ଣ ହେଉଥିବ ନା 200 ଠାରୁ ସାନ ହେଉଥିବ। ସେଥିପାଇଁ ଆମେ ତ 15 ଗୁଣନ 14 ଏଠି କରିପାରିବା ନାହିଁ। ତେଣୁ 15 ଗୁଣନ 13 ଯେଉଁ ହେଲା, କେତେ ହେଲା? 195, ଅର୍ଥାତ୍ 200ର ନିକଟବର୍ତ୍ତୀ ପାଇଗଲେ। ବର୍ତ୍ତମାନ ଦେଖିବା ସେ 200ର ନିକଟବର୍ତ୍ତୀ କେଉଁ ସଂଖ୍ୟାଟା ନା 195 ସଂଖ୍ୟାଟା ତୁମର କ'ଣ ହେଇଯାଉଛି ନା ତୁମର 15 ଦ୍ୱାରା ବିଭାଜ୍ୟ ହେଇଯାଉଛି। ପ୍ରଶ୍ନରେ କ'ଣ ଥିଲା? ଅତି କମରେ କେତେ ବିୟୋଗ କଲେ। ଅତି କମରେ କେତେ ବିୟୋଗ କଲେ କାହାଠାରୁ ନା 200 ଠାରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ 15 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଦେଖ, ସଂଖ୍ୟାଟା ତ ଆମେ ପାଇଗଲେ। କ'ଣ? 200ର ନିକଟବର୍ତ୍ତୀ ସଂଖ୍ୟାଟି ପାଇଗଲେ ଆମେ 195। ତାହେଲେ ଆମେ 195 ପାଇବା ପାଇଁ ଆମେ 200ରୁ କେତେ ବିୟୋଗ କରିବାକୁ ପଡ଼ିବ ନା 5। କେମିତି ପାଇଲେ ନା 200 ବିୟୋଗ 195 ସମାନ 5। ତ ଇଏ ତ ଗୋଟେ ମେଥଡ଼ ତୁମେ କରିପାରିବ। କିନ୍ତୁ ମୋ ମେଥଡ଼ ହେଉଛି, ମୁଁ ପିଲାମାନଙ୍କୁ ସଜେସନ୍ ଦିଏ ଯେ ତୁମେ ଯେହେତୁ ବିଭାଜ୍ୟ ଦେଇଛି, ତେଣୁ ତୁମେ ଭାଗ କ୍ରିୟା ମେଥଡ଼ରେ କଲେ ଅତି ସହଜ ହେବ ବୋଲି ମୁଁ ଭାବୁଛି। ଦେଖ, ସେକେଣ୍ଡ ମେଥଡ଼ଟା କ'ଣ ଆମେ କରିବା ନା ସିଧାସଳଖ ଯେହେତୁ ବିଭାଜ୍ୟ କଥା କହିଛି, ଆମେ ସିଧାସଳଖ କ'ଣ କରିବା? ଭାଗ କରିବା। ବିଭାଜ୍ୟ ଅର୍ଥ ଏଠି କ'ଣ କରିବା? ତ ଭାଗ କଲେ ବା ହରଣ କଲେ ଭାଗ ସେ ଶୂନ ହେବା ଦରକାର ନା। ତେଣୁ ଆମେ ପ୍ରଥମେ ବିଭାଜ୍ୟ ଅର୍ଥ ଏଠି ଭାଗ କରିଦେବା। ବିଭାଜ୍ୟ ଲେଖା ହେଇଛି ମାନେ ଭାଗ କରିବା, ଅର୍ଥାତ୍ ହରଣ କରିବା। ତାହେଲେ ଆମେ କ'ଣ କରିବା? ଦେଖ, 200 ହରଣ 15। କାହିଁକିନା ସେ 15 ଦ୍ୱାରା ବିଭାଜ୍ୟ କରିବା ପାଇଁ କହିଛି ନା। ତେଣୁ 200 ହରଣ 15 କରିବା। ତାହେଲେ 200 ହରଣ 15 କଲେ କ'ଣ ହେଉଛି? ଦେଖ, 15 କେ 15, 200ରୁ 15, ସରି, 20ରୁ 15 କଲେ ରହିଲା କେତେ? 5। ବର୍ତ୍ତମାନ ଶୂନକୁ ଶୂନ ଭୁଲ ହେଲା। ଦେଖ, 15 ତିରି 45। ତ ଭାଗଶେଷ କେତେ ମିଳିଲା? 5। ତ ବର୍ତ୍ତମାନ ଏଇଭଳିଆ ପ୍ରଶ୍ନ ପାଇଁ ଆମର ତା ସୂତ୍ର ହେଉଛି କ'ଣ? ଭାଗଶେଷ। ଦେଖୁନ, 200ରୁ ଯଦି ମୁଁ 5 ବିୟୋଗ କରିଦେବି, ତାହେଲେ ପାଇମି କେତେ? 195। ଆଉ ତ 195 ତ ନିଶ୍ଚୟ ତୁମର 15 ଦ୍ୱାରା ବିଭାଜ୍ୟ ହେବ। ଆଉ ବେସିକାଲି ସିଏ ବି ତୁମର 200ର ନିକଟବର୍ତ୍ତୀ। ବୁଝିପାରିଲ ତ? ସେହିପରି ମୁଁ ତୁମକୁ ଦେଖ, ଆଉ କିଛି ତୁମକୁ ମୁଁ ଆମର ପ୍ରଶ୍ନ ଦେଇଛି। ଦେଖ ଏଇଠି, ଏଇଟା ନିଜେ କରିବ। ଏଇଟା ତୁମେ କ'ଣ କରିବ? ନିଜେ କରିବ, ନିଜେ କର। କ'ଣ ଦେଇଛି ନା 100 ଠାରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ 9 ଦ୍ୱାରା ବିଭାଜ୍ୟ ହେବ? ଠିକ୍ ସେହିପରି ମୁଁ ଚାହୁଁଛି ତୁମେ ଆମର ଦ୍ୱିତୀୟ ମେଥଡ଼, ଅର୍ଥାତ୍ ତୁମର ସେକେଣ୍ଡ ମେଥଡ଼ ଅନୁସାରେ ତୁମେ କର। ଦେଖ, ଏଇଠି ସେଇ ବିଭାଜ୍ୟ କଥା ଦେଇଛି। ବିଭାଜ୍ୟ ଅର୍ଥ ସିଧାସଳଖ ତୁମେ ହରଣ କରିବ। ତା ମାନେ 100 ହରଣ କେତେ କରିବ? 9 କରିବ। ଯାହା ପଡ଼ିବ, ଅର୍ଥାତ୍ ଭାଗଶେଷ କେତେ ପଡ଼ିବ? ଭାଗଶେଷ ତୁମର 1 ହିଁ ଆସିବ, କାହିଁକିନା 11 ନଅ 99। ତେଣୁ ତୁମର ଭାଗଶେଷ 1 ଆସିଲେ ମାନେ ତୁମର ଆନ୍ସର ହେବ 1। ଦେଖୁନ, 100 ଠାରୁ କେତେ ବିୟୋଗ କଲେ ନା 1 ବିୟୋଗ କଲେ। 100ରୁ 1 ବିୟୋଗ କଲେ କେତେ ହେଉଛି? 99। ତ 99 ହରଣ ନ କଲେ ତୁମର କ'ଣ ବିଭାଜ୍ୟ ହେଇଯାଉଛି, ଅର୍ଥାତ୍ ଭାଗଶେଷ ଶୂନ ଆସୁଛି। ଠିକ୍ ସେମିତି ଦେଖ, ତାପର ପ୍ରଶ୍ନଟି ଦେଖ, 300 ଠାରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ 24 ଦ୍ୱାରା ବିଭାଜ୍ୟ ହେବ? ଏଇଟା କିନ୍ତୁ ମୁଁ କହିବି ନାହିଁ, ଏଇଟା ତୁମେ ନିଜେ କରିବ। ଓକେ, ଦେଖ, ସେମିତି ଆମେ ଯିବା। ଦେଖ, ତୁମର 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା 150ରେ ଅତି କମରେ କେତେ ଯୋଗ କଲେ ଯୋଗଫଳ 19 ଦ୍ୱାରା ବିଭାଜ୍ୟ ହେବ? ଦେଖ, ତା ପୂର୍ବ ପ୍ରଶ୍ନରେ କ'ଣ ଦେଲା? ଅତି କମରେ କେତେ ବିୟୋଗ କଲେ। କିନ୍ତୁ ଏଠି କ'ଣ ଦେଲା ନା କେତେ ଯୋଗ କଲେ। ସେଇଭଳି ଦେଖ, ବିଭାଜ୍ୟ ଅର୍ଥ ମୁଁ କ'ଣ କହିଛି ନା ଭାଗ କ୍ରିୟା କରିବ। ଦେଖ, ଫାଷ୍ଟ ମେଥଡ଼ ତ ତୁମକୁ ବୁଝେଇଛି। ଏଠି ବି ସେଇଭଳିଆ ଦେଇଛି। କ'ଣ ମୁଁ ଏଠି ବି ତୁମକୁ କରିଦେଇଛି ଆଉ ଗୋଟେ ମେଥଡ଼ ଯେ 19 ସତା 133, 19 ଅଷ୍ଟା 152। ତାହେଲେ ସେ କେତେ ଯୋଗ କଥା କହିଛି ମାନେ ତା ନିଶ୍ଚୟ ଆମେ ଜାଣିପାରିଲେ ତମର 150 ଠାରୁ ବଡ଼ ସଂଖ୍ୟା। ତ 150 ଠାରୁ ନିକଟତମ ବଡ଼ ସଂଖ୍ୟା ମାନେ କିଏ ହେବ ନା 152। ତେଣୁ 152 ପାଇଁ ଆମେ କ'ଣ କରିବା ନା 152 ବିୟୋଗ 150, ତାହେଲେ କେତେ ହେଲା? 2। ତାହେଲେ 2 ସିନା ଯୋଗ କଲେ, 150ରେ 2 ଯୋଗ କଲେ ସିନା 152 ମିଳିବ। ସେଥିପାଇଁ ମୁଁ କ'ଣ କଲି ନା 152 ବିୟୋଗ 150 ସମାନ 2। ଇଏ ତ ହେଲା ତୁମର କ'ଣ, ଯଦି ପଣିଖିଆ ଶିଖିଥିବ ବା ଗୁଣନ ଶିଖିଥିବ, ଫଟାଫଟ ବି ଏମିତି ବାହାର କରିପାରିବ। କିନ୍ତୁ ମୁଁ ତୁମକୁ କୁହେ, ମୋର ସଜେସନ୍ କିନ୍ତୁ ଏଇ ମେଥଡ଼ କର। ଦେଖ, କ'ଣ ନା ବିଭାଜ୍ୟ ଅର୍ଥ ସେଇଭଳିଆ। ଦେଖ, ଭାଗ କ୍ରିୟା କଲେ, 150 ହରଣ ନ କଲେ। ତୁମେ କ'ଣ ହରଣ ଶିଖିନାହ? କରିପାରିବ ନିଶ୍ଚୟ। ଦେଖ, 19 ଶତା କେତେ ହେଲା? 133। 133 ମାନେ ଏଇଠି ଭାଗଶେଷ କେତେ ମିଳିଲା? 17। ଆଉ ତ ତୁମର ଛିଡ଼ିବ ନାହିଁ, କାରଣ 19ଟାରୁ ତୁମର 17ଟା ସାନ ହେଇଗଲା। ତେଣୁ ବର୍ତ୍ତମାନ କ'ଣ କରିବା ନା ଦେଖ, ସବୁବେଳେ ମନେ ରଖିଥିବା ତା ସୂତ୍ର ମୁଁ ତୁମର ଏଇଠି ଦେଖ ଲେଖିଦେଇଛି। କ'ଣ ସୂତ୍ର ଦେଖ ନା ଭାଜକ ବିୟୋଗ ଭାଗଶେଷ, ଭାଜକ ବିୟୋଗ ଭାଗଶେଷ। ତ ଏଇଠି ଭାଜକ କିଏ? 19। 19ରୁ ତୁମର ଭାଗଶେଷ କେତେ? 17 ବିୟୋଗ କଲେ କେତେ ପାଇବା? 2। ଦେଖ, ଇଏ ବି ସହଜ, ଇଏ ବି ସହଜ। କିନ୍ତୁ ମୁଁ ତୁମକୁ ଆ ପାଇଁ ସଜେସନ୍ ଏଇଥିପାଇଁ ଦେବି। ଦେଖ, ଇଏ 150 ସିନା ଦେଇଛି, କିନ୍ତୁ ଯଦି ଦେଇଦେବ ତୁମର 2500, 3000, 4000, 5000, 999, 998, ଯାହା ବି ହଉ, ବଡ଼ ବଡ଼ ସଂଖ୍ୟା ଦେଲା ମାନେ ତୁମେ ଏମିତି କେତେ ଗୁଣନ କରିବ? ସେଥିପାଇଁ ତୁମର ବେଷ୍ଟ ମେଥଡ଼ ଏଇ ମେଥଡ଼। ଓକେ, ଦେଖ, ସେଇଥିପାଇଁ ଦେଖ, ମୁଁ ତୁମକୁ ଏଇଠି କିଛି ତୁମର ସୂତ୍ର ବି ଲେଖିଦେଇଛି। ଯଦି ପ୍ରଶ୍ନରେ ତୁମର ଦେଖ କ'ଣ ଦେଇଥିବ ନା ଅତି କମରେ କେତେ ବିୟୋଗ କଲେ, ଅତି କମରେ କେତେ ବିୟୋଗ କଲେ ତୁମର ସେ 5 ଦ୍ୱାରା ବିଭାଜ୍ୟ ହଉ କି 6 ଦ୍ୱାରା ବିଭାଜ୍ୟ ହଉ କି 15 ଦ୍ୱାରା ବିଭାଜ୍ୟ ହଉ କି 16 ଦ୍ୱାରା ବିଭାଜ୍ୟ ହଉ କି ଯାହା ବି ଦେଇଥାଉ, ଯେଉଁ ସଂଖ୍ୟା ବି ଦେଇଥାଉ, ତୁମେ ସିଧାସଳଖ କେତେ ବିୟୋଗ କରିଛି। ଦେଖ, କେତେ ବିୟୋଗ କଲେ ଦେଇଛି ମାନେ ସିଧାସଳଖ ଭାଗ ସହ ଯାହା ମିଳେ, ସେଇଟା ହିଁ ତୁମର ଉତ୍ତର। ଠିକ୍ ସେମିତି ଦେଖ, ଦ୍ୱିତୀୟ ଦେଖ, ଆଉ ଗୋଟେ ବି ସେମିତି ମୁଁ ଲେଖିଦେଇଛି, ଅତି କମରେ କେତେ ଯୋଗ କଲେ, ଅତି କମରେ କେତେ ଯୋଗ କଲେ। ଦେଖ, ବିୟୋଗ କଲେ ଯେତେବେଳେ ଦେଇଥିବ, ତୁମେ କ'ଣ କଲେ? ଦେଖ, ତୁମକୁ ମୁଁ କ'ଣ କହିଲି? ଭାଗ ଶେଷ ଲେଖିବ। ଦେଖ, ପ୍ରଥମ କ୍ୱେଶ୍ଚନକୁ ଚାଲ। ଏଠି କେବଳ ଭାଗ ଶେଷ ଦେଖ ଆନ୍ସର ମିଳିଲା, ଅର୍ଥାତ୍ 5 ମିଳିଲା। ଅତି କମରେ 5 ବିୟୋଗ କଲେ ବିୟୋଗ ଫଳ 15 ଦ୍ୱାରା ବିଭାଜ୍ୟ ହେବ। ଏଠି ବି ଦେଖ ସେମିତି, ଦ୍ୱିତୀୟ ପ୍ରଶ୍ନ ବି ସେମିତି, 100ଠାରୁ ଅତି କମରେ କେତେ ବିୟୋଗ କଲେ। କେତେ ବିୟୋଗ କଲେ ମାନେ ସିଧାସଳଖ ଦେଖ ଭାଗ ଶେଷ କେତେ ମିଳିଲା? 1। ତେଣୁ 1 ବିୟୋଗ କଲେ ବିୟୋଗ ଫଳ 9 ଦ୍ୱାରା ବିଭାଜ୍ୟ ହେବ। କିନ୍ତୁ ଏଠି କ'ଣ ଥିଲା ନା କେତେ ଯୋଗ କଲେ। ତ କେତେ ଯୋଗ କଲେ ମାନେ ମୁଁ ତୁମକୁ କ'ଣ କହିଥିଲି ନା ଦେଖ, ଭାଜକ ବିୟୋଗ ଭାଗଶେଷ, ଭାଜକ ବିୟୋଗ ଭାଗଶେଷ। ବୁଝିପାରିଲ? ତାହେଲେ ତୁମେ ଏଟା ହିଁ ମଧ୍ୟ ଦେଖ, ସେଇଭଳି ମୁଁ ତୁମକୁ ଦୁଇଟି କ୍ୱେଶ୍ଚନ୍ ଦେଇଛି, ତୁମେ ନିଜେ କରିବ। ଦେଖ, କ'ଣ ଦେଇଛି ନା 100ରେ ଅତି କମରେ କେତେ ଯୋଗ କଲେ ଯୋଗଫଳ 15 ଦ୍ୱାରା ବିଭାଜ୍ୟ ହେବ। 100ରେ ଅତି କମ୍ରେ କେତେ ଯୋଗ କଲେ, ଯୋଗ କଥା କହିଛି। ଦେଖ, କେତେ ଯୋଗ କଲେ ସେ ଦେଇଛି। ତାହେଲେ ସିଧାସଳଖ ଆମେ ଭାଗ କରିବା। ଭାଗ କଲା ପରେ ଭାଜକ ବିୟୋଗ ଭାଗ ଶେଷ କରିଦେବା ବା ସରିଗଲା କଥା। 500ରେ ଅତି କମ୍ରେ, ଦେଖ, ମୁଁ କହିଛି ବଡ଼ ବଡ଼ ସଂଖ୍ୟା ଆସିବ, ତୁମେ କେତେ ଏମିତି ଗୁଣନ କରିବ। ତେଣୁ 500ରେ ଅତି କମ୍ରେ କେତେ ଯୋଗ କଲେ ଯୋଗଫଳ 13 ଦ୍ୱାରା ବିଭାଜ୍ୟ ହେବ? ତେଣୁ ସେଇ ମେଥଡ଼ର କରିବ। ଅର୍ଥାତ୍ ତୁମକୁ ମୁଁ ଯେଉଁ କହିଛି ସେକେଣ୍ଡ ମେଥଡ଼, ସେ ସେକେଣ୍ଡ ମେଥଡ଼ ଅନୁସାରେ କରିବ। ବୁଝିପାରିଲ? ନମ୍ବର 13। ନମ୍ବର 13 କ'ଣ ଦେଇଛି ଦେଖ। ସେ କହୁଛି, 120ରୁ କେଉଁ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ ହେବ? 120ରୁ କେଉଁ ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ମାଗିଛି। ତାହେଲେ 120ରୁ କେଉଁ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ, ତ ଏଠି ବିୟୋଗ କଥାଟା କହିଛି। ସେଥିପାଇଁ ଦେଖ, ପ୍ରଥମ କଥା ତ ଗୋଟେ ହେଲା ଭାଗ ଶେଷ। ମୁଁ ତୁମକୁ ଦେଖ ପୂର୍ବରୁ କହିଛି, ସିଧାସଳଖ ଗୋଟେ କ୍ଷୁଦ୍ରତମ ସଂଖ୍ୟା ଅତି କମ୍ରେ। ଅତି କମ୍ରେ ମାନେ କ'ଣ? କ୍ଷୁଦ୍ରତମ ସଂଖ୍ୟା। ଅତି କମ୍ରେ ମାନେ କ୍ଷୁଦ୍ରତମ ସଂଖ୍ୟା ନା। ତେଣୁ ଯଦି ମୁଁ ଏଇଠି ବି ଯଦି କହିଥାନ୍ତି, 120ରୁ ଅତି କମ୍ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ, କେଉଁ କ୍ଷୁଦ୍ରତମ ସଂଖ୍ୟା, ଧରାଯାଉ ମୁଁ ଏଇଟାକୁ ଅମିଟ୍ କରିଦେଉଛି, ଆମର ବୃହତ୍ତମଟାକୁ ମୁଁ ଅମିଟ୍ କରିଦେବି। ତାହେଲେ ଏଇଠି ପଢ଼ିବି କ'ଣ ନା, 120ରୁ ଅତି କମ୍ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ତୁମର 9 ଦ୍ୱାରା ବିଭାଜ୍ୟ ହେବ? ତେଣୁ ସିଧାସଳଖ ମୁଁ ଲେଖିପାରିବି କେତେ ନା, ଭାଗଶେଷ ସେଠି କେତେ ବାହାରିଲା? 3 ବାହାରିଲା। ଦେଖୁନ, 120 ହରଣ 9 କଲି, 9 କେ 9, 12ରୁ 9 ଗଲେ 3, ଏଠି ଶୂନକୁ ଶୂନ ଉଲେଲା। ଦେଖ, 9 ତିରି 27। ତାହେଲେ 30ରୁ 27 ଗଲା କେତେ ହେଲା? 3 ମିଳିଲା। ତାହେଲେ ଦେଖ, ଗୋଟେ ସଂଖ୍ୟା ତ ମିଳିଲା। କ'ଣ? 3 ମିଳିଲା। ତ ତାପରେ ଦେଇଛି ଆଉ ଗୋଟେ ବୃହତ୍ତମ ସଂଖ୍ୟା। ଏଠି କେବେ ବି ଭାବିବନି ଯେ ସେଠି ସେମିତି ଆମେ କରିଦେବା ଯେ ଭାଜକ ବିୟୋଗ ଭାଗ ଶେଷ। ନା, ସେମିତି ନୁହେଁ। ଏଠି ସେମିତି କରିବନି, କାରଣ ଏଠି କହିଛି ବିୟୋଗ କଥା କହିଛି। ଆଗେ ମାଇଣ୍ଡରେ ସେଟଅପ୍ କରିବ ବିୟୋଗ କଥା। ସେଠି ଯଦି ଯୋଗ କଥା କହିଥାନ୍ତେ, ତାହେଲେ ଯାଇକି ତୁମେ କ'ଣ ସେ ମେଥଡ଼ କଥା 9 ବିୟୋଗ 3 କରିଥାନ୍ତ। କିନ୍ତୁ ଏଠି ତ ଯୋଗ କଥା କହିନାହିଁ ନା, ଏଠି ବିୟୋଗ କଥା କହିଛି। ସେଥିପାଇଁ ଦେଖ, ଏଠି ବୃହତ୍ତମ ସଂଖ୍ୟାଟା ସିଧାସଳଖ କ'ଣ ନା, ଦେଖ, 9 ଦ୍ୱାରା ବିଭାଜ୍ୟ ଅର୍ଥ ମୁଁ ଯଦି ସିଧାସଳଖ 120ରୁ 9 ବିୟୋଗ କରିଦେବି, କେତେ ମିଳିଲା? 117। ଯଦି ମୁଁ 120ରୁ 117 ବିୟୋଗ କରିଦେବି, 120ରୁ 117 ଯଦି ବିୟୋଗ କରିଦେବି, ପାଇଯିବି କେତେ? 9। ଆଉ 9ଟା ତ 9 ଦ୍ୱାରା ବିଭାଜ୍ୟ ନା। ସେଥିପାଇଁ ମୁଁ ତୁମକୁ ଏଠି ପ୍ରମାଣ କରି ଗୋଟେ ଦେଖିଛି। ଦେଖ, ସେ ପ୍ରଥମ କହିଲା କ୍ଷୁଦ୍ରତମ। ଦେଖ, ମୁଁ ଆଗେ ନେଇଛି କ୍ଷୁଦ୍ରତମ। ଦେଖ, 120ରୁ ବର୍ତ୍ତମାନ ଗୋଟେ 3 ଯଦି ବିୟୋଗ କରିବା, ତାହେଲେ କ'ଣ ମିଳିଲା? 117। ଦେଖ, 117ଟା ତୁମର 9 ଦ୍ୱାରା ବିଭାଜ୍ୟ। ଦେଖୁନ, 9 କେ 9, ରହିଲା କେତେ? 2। 2ରେ 7 27, 9 ତିରି 27। ଦେଖ, 27 27 ହେଲେ 0। ତା ମାନେ ଏଠି ବିଭାଜ୍ୟ ହେଲା। ବିଭାଜ୍ୟ ଅର୍ଥ ତ ମୁଁ ତୁମକୁ କହିଛି ନା, ଭାଗଶେଷ ଶୂନ ହେବା ଦରକାର। ସେକେଣ୍ଡ କଥା କହିଲା ବୃହତ୍ତମ ସଂଖ୍ୟା କେତେ ନା, 117 ବିୟୋଗ କରିଲେ ତୁମର 9 ଦ୍ୱାରା ବି ବିଭାଜ୍ୟ ହେବ। ଦେଖ, 120ରୁ 117 ଗଲେ କ'ଣ ରହିଲା ନା, 9 ରହିଲା। ତାହେଲେ ଏବେ 9 ହରଣ 9 କଲେ ଭାଗଶେଷ କେତେ ଆସୁଛି? ଶୂନ ଆସୁଛି। ତାହେଲେ ବିଭାଜ୍ୟ ହେଇଗଲା। ତ ମୁଁ ଭାବୁଛି ତେବେ ନିହାତି ତୁମେ ବୁଝିପାରୁଥିବ। ଦେଖ, ତାପରେ ଦେଖ, ଆଉ ନମ୍ବର 13 କଲେ ନା, 13 କଲା ପରେ ବର୍ତ୍ତମାନ ଆମେ 14 କରିବା ନାହିଁ। କାହିଁକି ନା 14 ପାଇଁ ତୁମକୁ ପୁଣି ଫେରେ ଅଲଗା ଭିଡ଼ିଓରେ ମୁଁ ତୁମକୁ ଦେବି। ବର୍ତ୍ତମାନ ଦେଖ ନମ୍ବର 15। ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଦୁଇଟି 11 ଦ୍ୱାରା ବିଭାଜ୍ୟ? ତିନି ଅଙ୍କ ବିଶିଷ୍ଟ ଆଗେ ବୁଝିବା ଦ୍ୱାରା, ତିନି ଅଙ୍କ ବିଶିଷ୍ଟ ସେ କ'ଣ ଦେଇଛି? କେଉଁ କ୍ଷୁଦ୍ରତମ। କେଉଁ କ୍ଷୁଦ୍ରତମ ସେଟା ପଛ କଥା, କିନ୍ତୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏଠି କିଏ ନା 100। ଆଉ ତ ବିଭାଜ୍ୟ କଥା କହିଛି ମାନେ ମୁଁ ତୁମକୁ ବାରମ୍ବାର କହିଛି, ହରଣ କରିବ। ବାସ୍, ଠିକ ଅଛି। 100 ହରଣ କେତେ କରିବ ନା, 11 କରିବ। କାରଣ 11 ଦ୍ୱାରା ବିଭାଜ୍ୟ କଥା କହିଛି ନା। ତେଣୁ 11 ହେଇଯିବ ତୁମର ଭାଜକ। ତେଣୁ 11 ନୂଆ 99। ଏଠି ଭାଗଶେଷ କେତେ ଆସିଲା ନା, 1 ଆସିଲା। ଦେଖ, ସେ କହିଛି କେଉଁ କ୍ଷୁଦ୍ରତମ ସଂଖ୍ୟା। ତାହେଲେ ପ୍ରଥମେ ତ ଦେଖ, ଆମର ସୂତ୍ର ଅଛି କ'ଣ ନା, ଭାଜକ ବିୟୋଗ ଭାଗଶେଷ କରିଦେବା। ତ ଭାଜକ ବିୟୋଗ ଭାଗଶେଷ କଲେ କେତେ ଯୋଗ କଲେ ଆମର କ'ଣ? ଦେଖ, ତିନି ଅଙ୍କ ବିଶିଷ୍ଟ ମୁଁ ଯଦି ତମର ବର୍ତ୍ତମାନ ପ୍ରଶ୍ନ ଆସିଲା, ଯଦି 100ରୁ ଯଦି 1 ବିୟୋଗ କରିଦେମି, ଆରେ 100ରୁ 1 ବିୟୋଗ କରିଦେଲେ କେତେ ହେଉଛି? ମୁଁ ଯଦି 100ରୁ 1 ବିୟୋଗ କରିଦେମି ତ 99 ମିଳିଲା। ତ 99ଟା କ'ଣ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଥଡ଼ି ନା ଏଇ ପ୍ରଶ୍ନରେ ଦେଇଛି କି ତୁମର ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା? ପ୍ରଶ୍ନରେ ଦେଇଛି ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା। ଆରେ ତିନି ଅଙ୍କ ବିଶିଷ୍ଟ କହିଛି, ତେଣୁ ଦୁଇ ଅଙ୍କ ବିଶିଷ୍ଟ କେବେ ବି ହେବ ନାହିଁ। ସେଥିପାଇଁ ଆମେ କ'ଣ କରିବା ନା, ତାର ଅଲଗା ମେଥଡ଼କୁ ଯିବା। ତା ମାନେ କ'ଣ? ଆମେ ଆଉ ଗୋଟେ ସୂତ୍ର ଶିଖିଥିଲେ କ'ଣ ନା, ଭାଜକ ବିୟୋଗ ଭାଗଶେଷ। ଦେଖ, ଭାଜକ ବିୟୋଗ ଭାଗଶେଷ କରିଦେଲି, ତାହେଲେ କେତେ ମିଳିଲା? 10। ବର୍ତ୍ତମାନ ଯେଉଁ ମିଳିଲା, ଅର୍ଥାତ୍ ବିୟୋଗ ଫଳ ଯେଉଁ 10 ମିଳିଲା, 10 ସହିତ ଯଦି ଆମେ ଭାଜ୍ୟ ଯୋଗ କରିତା, ତାହେଲେ ଗୋଟେ ସଂଖ୍ୟା ପାଇଲେ କ'ଣ? 110। ଆଉ ଗୋଟେ ସଂଖ୍ୟା କ'ଣ? ଦେଖ, ଇଏ ତ ଗୋଟେ ତିନି ଅଙ୍କ ବିଶିଷ୍ଟ। ଦେଖୁନ, 1, 2, 3। ବର୍ତ୍ତମାନ ଦେଖ, 110 ସହିତ ମୁଁ ଯଦି 11 ଯୋଗ କରିଦେବି, ତାହେଲେ କ'ଣ ହେଲା ଦେଖ, 121 ମିଳିଲା। ଇଏ ବି ତାହେଲେ ଗୋଟେ ସଂଖ୍ୟା। ତାହେଲେ ଦେଖ, ସେ କହୁଛି କେଉଁ କ୍ଷୁଦ୍ରତମ ସଂଖ୍ୟା ଦୁଇଟି, ତାହେଲେ 110, 121। ବୁଝିପାରିଲ? କାରଣ ତାପରେ ଦେଖ, ତା ପୂର୍ବରୁ ଆଉ କିଛି ତୁମର 11 ଦ୍ୱାରା ଛିଡ଼ିବ କି? 11 ଦ୍ୱାରା ଛିଡ଼ିବ ନାହିଁ। ଏମିତି ବି ତମେ ଲେଖିପାରିବ ବି। ଦେଖ, ପ୍ରମାଣ କଲେ ଦେଖ, ଏଇଠି ମୁଁ କହିପାରିବି ନା 11 ଦଶା 110, ଆଉ ଗୋଟେ କହିପାରିବି ନା 11 ଗୁଣନ 11 121। ବୁଝିପାରିଲ? ଦେଖ, ତାପରେ ଦେଖ, ପୁଣି ଫେରେ ତୁମକୁ ଉଦାହରଣ ଦେଇଛି, ନିଜେ କର। ନିଜେ କର ମାନେ ଦେଖ କ'ଣ ଦେଇଛି। ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଦୁଇଟି 9 ଦ୍ୱାରା ବିଭାଜ୍ୟ? ବୁଝିପାରିଲ ମୁଁ କ'ଣ କହିଲି? ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଦୁଇଟି 9 ଦ୍ୱାରା ବିଭାଜ୍ୟ? କରିପାରିବ ଏଇଟା। ସେମିତି ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦୁଇଟି 8 ଦ୍ୱାରା ବିଭାଜ୍ୟ? ଏଇଠି ତୁମକୁ ଟିକେ ବୁଲେଇ ଦେଲି। ଦେଖ, ଏଇଠି କ୍ଷୁଦ୍ରତମ ଦେଇଥିଲା, ତେଣୁ ଏଇ ମେଥଡ଼ କରୁଥିଲ। ଅର୍ଥାତ୍ ତୁମେ କ'ଣ କରୁଥିଲ ନା ଭାଜକ ବିୟୋଗ ଭାଗଶେଷ କରୁଥିଲ। କିନ୍ତୁ ମୁଁ ଦେଇଥିଲି କ'ଣ? କେଉଁ ବୃହତ୍ତମ ସଂଖ୍ୟା। ତାହେଲେ ଆଗେ ଲେଖିବ। ଦେଖ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। ତାହେଲେ 99 ହରଣ କେତେ କରିବା? କାହା ଦ୍ୱାରା ବିଭାଜ୍ୟ କଥା କହିଛି? 8 ଦ୍ୱାରା। ତେଣୁ ମୁଁ କହିପାରିବି ନା 8 କେ 8, 9ରୁ 8 ଗଲେ 1, 9କୁ 9, 8 ଦୁନେ 16। ତାହେଲେ ଭାଗଶେଷ କେତେ ରହିଲା? 3। ତାହେଲେ ଦେଖ, ଗୋଟିଏ ତ ସଂଖ୍ୟା ମିଳିଯିବ। କେତେ? 99 ବିୟୋଗ ଯଦି ଆମେ 3 କରିଦେବା, ତାହେଲେ ମିଳିଗଲା କେତେ? 96, 12ଟା 96, ନୁହେଁ କି? ତ ବର୍ତ୍ତମାନ ଦେଖ, ଆଉ ଗୋଟେ ସଂଖ୍ୟା କେତେ ହେବ ନା ସେ 96 ବିୟୋଗ, ସେ ପରା କହିଛି କେଉଁ ବୃହତ୍ତମ ସଂଖ୍ୟା ଦୁଇଟି। ତେଣୁ 96 ବିୟୋଗ କେତେ କରିଦେବା? 8 କରିଦେବା। ଦେଖ, 16ରୁ 8 ଗଲେ 8। ବୁଝିପାରୁଛ ନା ନାହିଁ? ବର୍ତ୍ତମାନ କେତେ ରହିଲା? ଇଏ ତୁମର ସେମିତି 9ରୁ 1 10 ଚାଲିଛି, ରହିଛି କେତେ? 8, 88। ବୁଝିପାରିଲ? ତାହେଲେ ବର୍ତ୍ତମାନ ଯଦି ମୁଁ କହିବି, ଦେଖ, ସେ ଯେଉଁ ପ୍ରଶ୍ନ ଦେଇଥିଲା ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦୁଇଟି, ତାହେଲେ ତୁମେ କହିପାରିବ 96 ଆଉ 88, 96 ଆଉ 88। ବୁଝିପାରିଲ? ଦେଖ, ତାପରେ ଯିବ ଆମର, ଦେଖ, ନମ୍ବର 16। ଦେଖ, ସେ କ'ଣ ଦେଇଛି ନା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟତମ କେଉଁ ଦୁଇଟି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? ଫେର ବିଭାଜ୍ୟ ଆସିଲା। ବିଭାଜ୍ୟ ଆସିଲା ମାନେ ଦେଖ, ମନେ ପକାଅ କ'ଣ କହିଥିଲି ନା ହରଣ କରିବ ନା 100। ଦେଖ, ତିନି ଅଙ୍କ ବିଶିଷ୍ଟ ଆଗେ ବୁଝିବା ଦରକାର। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 100। ତାହେଲେ 100 ହରଣ କେତେ କରିବା? 11 କରିବା। ତାହେଲେ 11 9 99। ତାହେଲେ ଦେଖ, ଏଠି ଭାଗଶେଷ କେତେ ଆସିଲା? 1 ଆସିଲା। ଦେଖ, ତମର ମୁଁ ତୁମକୁ କହିଥିଲି କେତେ ବିୟୋଗ କଲେ ତୁମେ କ'ଣ କରିବ ନା ଭାଗଶେଷ ଲେଖିବ, କେତେ ଯୋଗ କଲେ ତୁମେ କ'ଣ କରିବ ନା ଭାଜକ ବିୟୋଗ ଭାଗଶେଷ କରିବ। ଦେଖ, ସେଇ ଫର୍ମୁଲା ଏଠି ହିଁ ପକାଯିବ। ଗୋଟିଏ ସଂଖ୍ୟା ପାଇବାକୁ ହେଲେ ଆମେ କ'ଣ କରିବା? ଦେଖ ନା 100 ବିୟୋଗ ଭାଗଶେଷ କରିଥା, ଅର୍ଥାৎ ଭାଜ୍ୟ ବିୟୋଗ ଭାଗଶେଷ। ତ ଭାଜ୍ୟ ବିୟୋଗ ତା ମାନେ ମୁଁ ଏଇଠି ଲେଖିପାରିବି ନା ଭାଜ୍ୟ ବିୟୋଗ ଭାଗଶେଷ। ତାହେଲେ 100ରୁ 1 ଗନେ ରହିଲା କେତେ? 99। ଇଏ ଗୋଟେ ବାହାରିଲା। ଦେଖ, 100ର ନିକଟତମ 99। ହଉ, ଦ୍ୱିତୀୟ କଥା, ଅନ୍ୟ ସଂଖ୍ୟା କ'ଣ ନା ସିଧାସଳଖ 99 ଯୁକ୍ତ 11 କରିଦେବା, ଅର୍ଥାତ୍ ଭାଜ୍ୟ ଯୁକ୍ତ ଭାଜକ, ଭାଜ୍ୟ ଯୁକ୍ତ ଭାଜକ। ତାହେଲେ କେତେ ହେଲା? ଦେଖ, 99 ଯୁକ୍ତ 11 ସମାନ କେତେ ହେଲା? 110। ନଚେତ ଯଦି ସେମିତି ବି କିଛି ବୁଝିପାରୁନ, ଆରେ ମୁଁ ତମକୁ ଆଉ ଗୋଟେ ସୂତ୍ର କହିଥିଲି ନା ଭାଜକ ବିୟୋଗ ଭାଗଶେଷ। ଭାଜକ ବିୟୋଗ ଭାଗଶେଷ କେତେ ହେଉଛି? 11ରୁ 1 ଗନେ ରହିଲା କେତେ? 10। ଯାହା ମିଳିଲା ତା ସହିତ ଭାଜ୍ୟଟାକୁ ଯୋଗ କରିଦେବା। ତା ମାନେ 10 ଯୁକ୍ତ 100 ସମାନ 110। ଏବେ କୁହ, ଏଇଠି ଦେଖ, ମୁଁ ଲେଖିଦେଇଛି 100ର ନିକଟବର୍ତ୍ତୀ। ଦେଖ, ଗୋଟେ ହେଲା 11 9 99, ତା ଗୋଟେ 11 ଦଶା 110। ଦେଖ, ତମେ ବୁଝି ନିଶ୍ଚୟ ବୁଝିପାରୁଛ। ଶୁଣ, ବାରମ୍ବାର ବାରମ୍ବାର ଶୁଣ। ଯଦି ନ ବୁଝିପାରୁଛ, ପୁଣି ଫେରେ ଆଉ ଥରେ ଭିଡ଼ିଓଟିକୁ ଦେଖ। ଦେଖ, ସେଇଭଳି ଦେଖ, ନିଜେ କରିବା ପାଇଁ ଦୁଇଟି ପ୍ରଶ୍ନ ମୁଁ ଦେଇଛି। କ'ଣ ଦେଖ ଦେଇଛି ନା 150ର ନିକଟତମ କେଉଁ ଦୁଇଟି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? ଦେଖ, ବିଭାଜ୍ୟ ଅର୍ଥ ସେଇଭଳିଆ ହରଣ କରିବ, ବାହାର କରିବ। ଫେର ଆଉ ଗୋଟେ କ୍ୱେଶ୍ଚନ ଦେଇଛି ନା ତିନି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦୁଇଟି 28 ଦ୍ୱାରା ବିଭାଜ୍ୟ? ଦେଖ, ଦୁଇଟି ପ୍ରଶ୍ନ ନିଜେ କରିବ। ଯଦି ନ ବୁଝିପାରୁଛ, ତୁମେ କ'ଣ କରିବ ନା ତୁମର ସେ ପୂର୍ବ ଭିଡ଼ିଓକୁ ଦେଖିବ। ପୂର୍ବ ଭିଡ଼ିଓକୁ ବାରମ୍ବାର ଦେଖିବା ଦ୍ୱାରା ତୁମେ ନିଶ୍ଚୟ କରିପାରିବ। ବୁଝିପାରିଲ? Okay, thank you.